आज ହେଉଛି ମାଲାୟାଲମ ସିନେମାର ପ୍ରଥମ ଦଳିତ ତଥା ପ୍ରଥମ ମହିଳା ଅଭିନେତ୍ରୀ ପିକେ ରୁଚିଙ୍କର ଜନ୍ମ ଜୟନ୍ତୀ। ଆସନ୍ତୁ ଆଲୋଚନା କରିବା। ନିକଟରେ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ମାଲାୟାଲମ ସିନେମାର ପ୍ରଥମ ମହିଳା ଅଭିନେତ୍ରୀ ତଥା ପ୍ରଥମ ମହିଳା ଦଳିତ ଅଭିନେତ୍ରୀ ପିକେ ରୁଚିଙ୍କର 120ତମ ଜନ୍ମବାର୍ଷିକୀରେ ଏକ ବିଶେଷ ଡୁଡୁଲ୍ ଉତ୍ସର୍ଗ କରି ତାଙ୍କୁ ସମ୍ମାନ ଜଣାଇଅଛି। 10 ଫେବୃଆରୀ 1903ରେ କେରଳର ଥିରୁବନନ୍ତପୁରମରେ ଜନ୍ମଗ୍ରହଣ କରିଥିବା ରୋଜି ପିଲାଟି ଦିନରୁ ଅଭିନୟ ପ୍ରତି ବହୁତ ଆଗ୍ରହୀ ଥିଲେ। ରୋଜି କେବଳ ତତ୍କାଳୀନ ସମାଜର ପ୍ରତିବନ୍ଧକକୁ ଭାଙ୍ଗି ନଥିଲେ, ବରଂ ଏକ ସମୟରେ ଯେତେବେଳେ ମହିଳା ଅଭିନୟ କଳାକୁ ବା ମହିଳାଙ୍କୁ ଉତ୍ସାହିତ କରାଯାଉନଥିଲା, ସେହି ସମୟରେ ଅର୍ଥାତ୍ 1928 ମସିହାରେ ମାଲାୟାଲମ ଚଳଚ୍ଚିତ୍ର ଭିଗାଥା କୁମାରନ ଦ ଲଷ୍ଟ ଚାଇଲ୍ଡରେ ତାଙ୍କ ଭୂମିକା ସହିତ ସେ ମାଲାୟାଲମ ସିନେମାର ପ୍ରଥମ ଅଭିନେତ୍ରୀର ମାନ୍ୟତା ମଧ୍ୟ ପାଇଥିଲେ। କିନ୍ତୁ ଦୁଃଖର କଥା, ଏହି ଚଳଚ୍ଚିତ୍ରରେ ସେ ଜଣେ ଉଚ୍ଚ ଜାତିର ମହିଳାଙ୍କ ଭୂମିକାରେ ଅଭିନୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଉଚ୍ଚ ଜାତିର ଆକ୍ରୋଶ ତଥା ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କ ଘର ଜାଳି ଦିଆଯାଇଥିଲା ଏବଂ ରାଜ୍ୟ ଛାଡ଼ି ଯିବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। ଏପରି ପରିସ୍ଥିତିରେ ତାମିଲନାଡୁ ଅଭିମୁଖୀ ଯାଉଥିବା ଏକ ଲୋରିରେ ନିଜ ଜୀବନ ରକ୍ଷା କରିବାକୁ ପଳାୟନ କରି ସେ ଲୋରି ଡ୍ରାଇଭର କେଶବନ ପିଲ୍ଲାଇଙ୍କୁ ବିବାହ କରିଥିଲେ ଏବଂ ଅଭିନୟ ଠାରୁ ଦୂରେଇ ଯାଇ ଅବଶିଷ୍ଟ ଜୀବନ ବିତାଇଥିଲେ। ଧନ୍ୟବାଦ।